ଗଞ୍ଜାମର ମୋର ଭାଇ ଓ ଭଉଣୀ ମାନେ ନମସ୍କାର। ଆପଣମାନେ ଜାଣିଛନ୍ତି କରୋନା ମହାମାରୀ ଗୋଟିଏ ବିରାଟ ରୂପ ନେଇଛି। ୟାକୁ ରୋକିବା ପାଇଁ ଆମକୁ ଷ୍ଟ୍ରିକ୍ଟଲି ସୋସିଆଲ ଡିଷ୍ଟାନ୍ସିଂକୁ ପାଳନ କରିବାର ଅଛି। କିନ୍ତୁ ଲକଡାଉନ କଲା ପରେ ମଧ୍ୟ ବହୁତ ଲୋକ ଜନସାଧାରଣମାନେ ମୋଟର ସାଇକେଲ ଏବଂ ଅନ୍ୟ ବାହାର ନେଇକି ବୁଲୁଛନ୍ତି। କେତେକ ଲୋକ ମର୍ଣ୍ଣିଂ ୱାକ୍ ଏବଂ ଇଭିନିଂ ୱାକ୍କୁ ମଧ୍ୟ ଯାଉଛନ୍ତି। ଜଣାପଡ଼ୁଛି କି ଏ ଲୋକ ଲକଡାଉନ ଏବଂ ସୋସିଆଲ ଡିଷ୍ଟାନ୍ସିଂକୁ ବୁଝିପାରୁନାହାନ୍ତି ଏବଂ ଏହି ସୋସିଆଲ ଡିଷ୍ଟାନ୍ସିଂକୁ ଉପହାସ କରୁଛନ୍ତି। କିନ୍ତୁ ଏହି ଉପହାସ ଆପଣମାନଙ୍କର ପରିବାର, ଆପଣଙ୍କ ପଡ଼ୋଶୀ ଏବଂ ଆମର ଗଞ୍ଜାମବାସୀ ପାଇଁ ଜୀବନକୁ ବିପଦ ରହିବ। ଏସବୁ ପରିସ୍ଥିତି ସାମ୍ନାକୁ ରଖିକି ଆମେ ଆଂଶିକ ସଟ୍ଡାଉନର ନିଷ୍ପତ୍ତି ଆଜିଠାରୁ ନେଇଛୁ। ସକାଳ 7ରୁ 12 ପର୍ଯ୍ୟନ୍ତ ଆପଣମାନେ ଜୀବନାବଶ୍ୟକ ଜିନିଷ କିଣିବାକୁ ବାହାର ଯାଇପାରିବେ, ଗ୍ରୋସରୀ ପରିବା ଏବଂ ମେଡିସିନ କିଣିପାରିବେ। କିନ୍ତୁ ଏହି ସମୟ ଆପଣ କୌଣସି ଯାନବାହନ ବ୍ୟବହାର କରିପାରିବେ ନାହିଁ। ଦିନ 12 ଠାରୁ ନେକ୍ସଟ ଡେ ସକାଳ 7 ପର୍ଯ୍ୟନ୍ତ ଆପଣମାନେ କୌଣସି କାରଣ ଯୋଗୁଁ ବାହାରକୁ ଯିବେ ନାହିଁ, ନିଜ ଘରେ ରହିବେ। ଦିନ 12 ଠାରୁ ସକାଳ 7 ପର୍ଯ୍ୟନ୍ତ ଔଷଧ ଦୋକାନମାନେ ଡୋର ଟୁ ଡୋର ସର୍ଭିସ ଦେଇପାରିବେ। ଜୀବନାବଶ୍ୟକ ଔଷଧ ରହିବ ସେ ଲୋକମାନଙ୍କୁ ତାଙ୍କ ଘରେ ମୋଟର ସାଇକେଲ ଉପରେ ଅନ୍ୟ ବାହନରେ ମେଡିସିନ ଦୋକାନ ଦେଇପାରିବେ। ଆପଣମାନଙ୍କ ପାଇଁ ସବୁ ୱାର୍ଡ ଏବଂ ଗଲିରେ ପରିବା ଗ୍ରୋସରୀ ଡୋର ଟୁ ଡୋର ଦେବା ପାଇଁ ସୁବିଧା କରାଯାଇଛି। ଆମ ଗଞ୍ଜାମରେ ଡକ୍ଟରମାନେ ମଧ୍ୟ ଟେଲି ମେଡିସିନ ସୁବିଧା ଦେଇଛନ୍ତି। କରୋନା ଚେନ୍ ଭାଙ୍ଗିବା ପାଇଁ ସୋସିଆଲ ଡିଷ୍ଟାନ୍ସିଂକୁ ଆଉ ଷ୍ଟ୍ରିକ୍ଟ କରିବା ପାଇଁ ଏହି ଆଂଶିକ ସଟ୍ଡାଉନର ନିଷ୍ପତ୍ତି ନିଆଯାଇଛି। ଆପଣମାନେ ନିଜ ଘରେ ରହିକି ଆପଣ ସମସ୍ତମାନଙ୍କର ଜୀବନ କରୋନା ମହାମାରୀ ଠାରୁ ବଞ୍ଚିବା ପାଇଁ ସହଯୋଗ କରନ୍ତୁ। ଧନ୍ୟବାଦ। କରୋନା ଠାରୁ ରକ୍ଷା ପାଇବା ପାଇଁ ହେଲେ ହାତ ଭଲ କରି 20 ସେକେଣ୍ଡ ଯାଏଁ ଧୁଅନ୍ତୁ, ଘରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଆଉ ହଁ, ଲକଡାଉନକୁ ମଧ୍ୟ ପାଳନ କରନ୍ତୁ। ଅନ୍ୟମାନଙ୍କ ଠାରୁ ଅତି କମରେ 1 ମିଟର ବ୍ୟବଧାନ ରଖନ୍ତୁ। ରାଜ୍ୟ ବାହାରୁ କିମ୍ବା ବିଦେଶରୁ ଯେଉଁମାନେ ଆସିଛନ୍ତି ସେମାନେ ନିଜ ଘରେ 14 ଦିନ ପର୍ଯ୍ୟନ୍ତ ସଙ୍ଗରୋଧ ହୋଇ ରୁହନ୍ତୁ, ବୁଝିଲ? ହେରା, ମୋ ଭିଡିଓ ଦେଖି କ'ଣ ପଳଉଛ? ଏ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର ଯେ, ସବସ୍କ୍ରାଇବ୍ ନକଲେ ନୂଆ ନୂଆ ଭିଡିଓ କେମିତି ଦେଖିବ? ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍। ସୁରତରେ ଓଡ଼ିଆଙ୍କର ସ୍ୱର।